ଆମ କାଳିଆ ସାଆନ୍ତ ବଡ଼ ବିଚିତ୍ର ଦିଅ ଆଉ ବହୁତ ଲୀଳାମୟ ବି। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଏତେ ଭାବମୟ ଆଉ ରହସ୍ୟମୟ ଯେ ଜଗତରେ ଏମିତି ପରମ୍ପରା ଆଉ କାହାରି ପାଖରେ ବି ନଥିବ ଯାହା ଆମ ଲୀଳାମୟ ଜଗନ୍ନାଥଙ୍କ ଠାରେ ପ୍ରଚଳିତ। ପବିତ୍ର ଜନ୍ମାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ ମାତା ଦେବକୀ ରୂପରେ ସପ୍ତମୀର ବିଳମ୍ବିତ ରାତ୍ରରେ ଶ୍ରୀକୃଷ୍ଣଙ୍କୁ ଗର୍ଭରେ ଧାରଣ କରନ୍ତି। ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ମହାପ୍ରଭୁଙ୍କୁ ଯେଉଁଟ ଭୋଗ କରାଯିବା ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଏ। ଅଷ୍ଟମୀ ତିଥିରେ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ନିଜେ ପୁତ୍ର ହୋଇ ଜନ୍ମ ନିଅନ୍ତି। ଏହାର ଅର୍ଥ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ମାତା ଦେବକୀ ହୁଅନ୍ତି ଏବଂ ନିଜେ ପୁତ୍ର ଶ୍ରୀକୃଷ୍ଣ ବି ହୁଅନ୍ତି। ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଧରାପୃଷ୍ଠରେ ଅବତରଣ କରିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ। ପ୍ରତିବର୍ଷ ସାରା ଭାରତବର୍ଷ ସମେତ ଭାରତ ବାହାରେ ମଧ୍ୟ ଏହି ଦିନଟିକୁ ଜନ୍ମାଷ୍ଟମୀ ଭାବେ ପାଳନ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରତିବର୍ଷ ଭଳି ମନ୍ଦିରମାନଙ୍କରେ ଦେଖିବାକୁ ମିଳିନି ଗହଳି କି ଭକ୍ତଙ୍କ ଭିଡ଼। ମନ୍ଦିର ପରିସର ଶୂନଶାନ ରହିଥିବା ବେଳେ କରୋନା କଟକଣା ମାନି ରୀତିନୀତି ଅନୁସାରେ ନିଜ ନିଜ ଘରେ ଗୋପାଳଙ୍କୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ, କଟକ, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ସେହିପରି ବାଲେଶ୍ୱର ଚାନ୍ଦିପୁର ଲାଉପାଳ ଗଡ଼ିରେ ଥିବା ପ୍ରମୁଖ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ରୀତିନୀତି ଅନୁଯାୟୀ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ମାତ୍ର ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମନା କରାଯାଇଥିଲା। ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସିଥିବା ବେଳେ ଏହି ସଙ୍କଟରୁ ମୁକ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଲୋକେ। ତେବେ ଆସନ୍ତା ବର୍ଷ ପୁଣି ଥରେ ମହା ଆନନ୍ଦରେ ପାଳିବା ପାଇଁ ସଭିଏ ଆଶା ରଖିଛନ୍ତି। ଜନ୍ମାଷ୍ଟମୀ ଇଏ ତ ମହା ଆଡ଼ମ୍ବରରେ ପାଳନ କରାହୁଏ, କିନ୍ତୁ ଏଥର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କରୋନା ପାଇଁ ଯିଏକି ମନ୍ଦିରର ଭିଡ଼ ବହୁତ କମ୍ ଅଛି, ଭକ୍ତମାନେ କେବଳ ଭଗବାନଙ୍କର ସେବା କରୁଛନ୍ତି। ଜନ୍ମାଷ୍ଟମୀ ଯାହାକି ଏ ଭାରତବର୍ଷରେ ମାନେ ବଡ଼ ଅଷ୍ଟମୀ ଭାବରେ ପାଳନ କରାଯାଏ। ଆମେ ସବୁ ବର୍ଷ ମନ୍ଦିରକୁ ଯାଉ, ମନ୍ଦିରରେ ଭଲ ଭାବରେ ପାଳନ କରିଆସୁ। ଏ ବର୍ଷ କରୋନା ପାଇଁ ସରକାରଙ୍କ ନିୟମ ମାନି ଆମେ ନିଜ ଘରେ ପୂଜା କରିଆସୁଛୁ। କରୋନା ସକାଶେ ଆମେ ତ ମନ୍ଦିରକୁ ଯାଇପାରୁନୁ, ମନ୍ଦିରରେ ଯେମିତି ନୀତିନୀତି ହୁଏ ଆମେ ଘରେ ବି ସେହି ହିସାବରେ ଘରେ ବି ପାଳନ ବି କରୁଛୁ। ବାଲେଶ୍ୱରରୁ ପ୍ରଦୀପ ବେରା, ସିମୁଳିଆରୁ ଆନନ୍ଦ କୁମାର, କଟକରୁ ଜଗନ୍ନାଥ ମହାନ୍ତି ଓ ପୁରୀରୁ ତୁଷାରଞ୍ଜନଙ୍କ ସହ ବ୍ୟୁରୋ ରିପୋର୍ଟ କୋଣାର୍କ ନ୍ୟୁଜ୍।